କଳିଙ୍ଗ ଷ୍ଟାଡିୟମରେ ପୁଣି ହକିର ମଜା ନେବେ ଦର୍ଶକ। କଳିଙ୍ଗ ଷ୍ଟାଡିୟମରେ ଆଉ ଏକ ଅନ୍ତର୍ଜାତୀୟ ହକି ପ୍ରତିଯୋଗିତା ଦେଖିବାକୁ ମିଳିବ। ଅକ୍ଟୋବର 6ରୁ ନଭେମ୍ବର 3 ପର୍ଯ୍ୟନ୍ତ ଖେଳାଯିବ। ଉଭୟ ଭାରତୀୟ ମହିଳା ଏବଂ ପୁରୁଷ ଦଳ ନଭେମ୍ବର 1 ଓ 2 ତାରିଖରେ ଟୋକିଓ ଅଲିମ୍ପିକ୍ସ ପାଇଁ ଯୋଗ୍ୟତା ଅର୍ଜନ ପାଇଁ ଲଢ଼େଇ କରିବେ। ଭାରତୀୟ ପୁରୁଷ ଦଳ ବିଶ୍ୱ ମାନ୍ୟତାର 22ତମ ସ୍ଥାନରେ ଥିବା ରୁଷିଆକୁ ଭେଟିବ। ନବମରେ ଥିବା ଭାରତୀୟ ମହିଳା ଦଳ ତ୍ରୟୋଦଶ ସ୍ଥାନରେ ଥିବା ଆମେରିକାର ମୁକାବିଲା କରିବ। ସୋମବାର 14ଟି ଦଳକୁ ନେଇ ସ୍ୱିଜରଲ୍ୟାଣ୍ଡ ଲୁସେନାଠାରେ ଅନୁଷ୍ଠିତ ଡ୍ରରେ ଏହା ସ୍ପଷ୍ଟ ହୋଇଛି। ଯୋଗ୍ୟତା ପର୍ଯ୍ୟାୟ ନିୟମ ଅନୁସାରେ ଭାରତ ରୁଷିଆ ଭାରତ ଆମେରିକା 2 ଦିନରେ 2ଟି ମ୍ୟାଚ୍ ଖେଳିବେ। ବିଜୟୀ 2020 ଟୋକିଓ ଅଲିମ୍ପିକ୍ସର ଟିକେଟ୍ ହାସଲ କରିବ। ପ୍ରଥମ ଥର ପାଇଁ ଅନ୍ତର୍ଜାତୀୟ ଭାରତୀୟ ମହିଳା ହକି ଖେଳାଳିଙ୍କୁ କଳିଙ୍ଗରେ ଦେଖିବାକୁ ମିଳିବ।